46 ବର୍ଷ ଅପେକ୍ଷା ରହିଲା ଅନ୍ତ, ଖୋଲିଲା ଭିତର ରତ୍ନଭଣ୍ଡାର। ଚାବିରେ ନ ଖୋଲିବାରୁ ତିନି ତାଲାକୁ ଏସ୍ଓପି ଅନୁସାରେ ଭାଙ୍ଗି ଭିତରକୁ ଗଲା କମିଟି। ବାହାର ରତ୍ନଭଣ୍ଡାର ଅଳଙ୍କାରର ନିଆଗଲା ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍‌କୁ। ଭିତର ରତ୍ନଭଣ୍ଡାରରେ ଅଛି ସିନ୍ଧୁକ ଏବଂ ଅଲମିରା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା, ମରାମତି ହେବ ପ୍ରାଥମିକ। ଓଡ଼ିଆ ଅସ୍ମିତାର ବଡ଼ ବିଜୟ, 24 ବର୍ଷରେ ଖୋଲି ପାରିଲେନି ନବୀନ ସରକାର। ମାସକ ଭିତରେ ରତ୍ନଭଣ୍ଡାର ଖୋଲି ଦେଖାଇଲେ ମୋହନ ସରକାର। ନିର୍ବାଚନରେ ରତ୍ନଭଣ୍ଡାର ଅସ୍ମିତା ଲଢ଼େଇ ପ୍ରସଙ୍ଗ ଥିଲା ସର୍ବାଗ୍ରୀ। ମୋଦିଙ୍କ ସହ ଅନ୍ୟ ହେଭିୱେଟ୍ ଉଠାଇଥିଲେ ରତ୍ନଭଣ୍ଡାର ପ୍ରସଙ୍ଗ। ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବି ସ୍ୱାଗତ। ଲୋକଙ୍କ ମନରେ ପ୍ରଶ୍ନ, ସେତେବେଳେ ନବୀନ ସରକାର କାହିଁକି ଭାଙ୍ଗି ନଥିଲେ ତାଲା? ଜଗତ ଜାଣିବ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅଛି କ'ଣ। ରତ୍ନଭଣ୍ଡାର ଖୋଲିବା ପରେ ବଢ଼ୁଛି ଲୋକଙ୍କ ଉତ୍କଣ୍ଠା। ଶେଷ ଥର 1978 ମସିହାରେ ହୋଇଥିଲା ରତ୍ନଭଣ୍ଡାର ଅଳଙ୍କାର ଗଣତି। 747 ପ୍ରକାର ଥିଲା ରତ୍ନ ଅଳଙ୍କାର। ରତ୍ନ ଗଣତି ମଣତିର ସ୍ୱଚ୍ଛତା ରଖିବାକୁ ଆର୍ବିଆଇର ନିଆଯିବ ସହାୟତା। ରିଜର୍ଭ ବ୍ୟାଙ୍କ ପ୍ରତିନିଧି ତଦାରଖ ଟିମ୍କୁ କରିବେ ସହାୟତା। ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବଞ୍ଚାଇଲେ ସର୍ବଶକ୍ତିମାନ ଜଗନ୍ନାଥ। ବଡ଼ ଅଘଟଣରୁ ବର୍ତ୍ତିଲେ ଟ୍ରମ୍ପ। 48 ବର୍ଷ ତଳର କଥାକୁ ମନେ ପକାଇଲେ ଲୋକେ। ସୋସିଆଲ ମିଡିଆରେ ଚର୍ଚ୍ଚା, ସେଦିନର ଘଟଣା ଥିଲା ଅପ୍ରତ୍ୟାଶିତ ଆଉ ଏବେର ଅଲୌକିକ। କାଲି ଜନ୍ମବେଦୀରେ ସରିବ ଶ୍ରୀଜୀଉଙ୍କ ଲୀଳାଖେଳା। ଶ୍ରୀମନ୍ଦିର ସିଂହଦ୍ୱାରକୁ ବାହୁଡ଼ିବେ ମହାବାହୁ। ଆଉ ମିଳିବନି ଆଡ଼ପ ଅଭଡ଼ା କି ଶରଧା ବାଲିରେ ଲାଗିବନି ମେଳା। ସମସ୍ତ ନୀତିକାନ୍ତି ଶେଷ ହେବା ପରେ ହେବ ପହଣ୍ଡି ଏବଂ ରଥଟଣା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।